ଆଜି ବି ଲଘୁଚାପ ଜନିତ ବର୍ଷା ଅନେକ ଅଞ୍ଚଳରେ ଲାଗି ରହିଛି। ପୁରୀ ଜିଲ୍ଲାର ପିପିଲିରେ ପଡ଼ିଛି ଲଘୁଚାପ ବର୍ଷାର ପ୍ରଭାବ। ଦୁଇ ଦିନର ଲଗାଣ ବର୍ଷା ପରେ ଏବେ ଚାରିଆଡ଼େ ପାଣି, ଘରେ ରାସ୍ତାରେ ଆଣ୍ଠୁଏ ଉତ୍ତର ପାଣି, ବଜାର ରାସ୍ତା ସବୁ ଏକାକାର ହୋଇଯାଇଛି। ବ୍ୟବସାୟ ପ୍ରଭାବିତ ହୋଇଛି, ରାସ୍ତାରେ ପାଣି ଜମି ରହିବା ପରେ ନିଷ୍କାସନ ହୋଇପାରୁନଥିବାରୁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ପାଣି ଜମି ରହିଥିବାରୁ ସ୍ଥିତି ବେହାଲ ହୋଇଛି। ପିପିଲି ପରି ସମାନ ଅବସ୍ଥା ଦେଖିବାକୁ ମିଳିଛି ସତ୍ୟବାଦୀ ଏବଂ କଣାସ ବ୍ଲକରେ। ସତ୍ୟବାଦୀ ଏବଂ କଣାସ ଅଞ୍ଚଳରେ ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। କହିବାକୁ ଗଲେ ଏସବୁ ଅଞ୍ଚଳରେ ବନ୍ୟା ହୋଇନଥିଲେ ମଧ୍ୟ ଲୋକେ କିନ୍ତୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପିପିଲିର ଚିତ୍ର ଆପଣ ଦେଖୁଛନ୍ତି, ଲୋକେ ଛୁଆ ପିଲାଙ୍କୁ କାନ୍ଧରେ ଧରି ଲଗାଣ ବର୍ଷାରେ ପାଣି ଜମି ରହିଥିବା ଅଞ୍ଚଳକୁ ପାର ହେଉଛନ୍ତି। ଗାଁ ଦାଣ୍ଡରେ କେମିତି ପାଣି ଅଣ୍ଟାଏ ଉତ୍ତର ରହିଛି, ଗାଡ଼ିଗୁଡ଼ିକ ଅଧା ପର୍ଯ୍ୟନ୍ତ ବୁଡ଼ିଯାଇଛି, ଘର ଭିତରେ ପିଣ୍ଡା ଉପରକୁ ପାଣି ଆସିଯାଇଛି। ବୟସ୍କ ମହିଳାମାନେ ମଧ୍ୟ ଯେଉଁମାନେ କାର୍ତ୍ତିକ ମାସ ପାଇଁ ସକାଳୁ ସକାଳୁ ସ୍ନାନ କରି ବ୍ରତ କରିଥାନ୍ତି ସେମାନେ ନାହିଁ ନଥିବା ହଇରାଣ ହରକତ ହୋଇଛନ୍ତି। ପାଣି ଭିତରେ ପଶି ସେମାନଙ୍କୁ ଦାହ କରିବା ପାଇଁ ପଡ଼ିଛି ଏବଂ ରାସ୍ତା, ପୋଖରୀ, ନାଳ କିଛି ବାରି ହିଁ ପଡ଼ୁନି, ସବୁକିଛି ଏକାକାର। ରାସ୍ତାରେ କେଉଁଠି ଖାଲ ଅଛି, କେଉଁଠି ପଥର ଅଛି ତା ମଧ୍ୟ ଦେଖିବା ମୁସ୍କିଲ ହୋଇଯାଇଛି। ବନ୍ୟାର ପରିସ୍ଥିତି ସୃଷ୍ଟି କରିଛି ଲଗାଣ ବର୍ଷା। ପିପିଲି ଅଞ୍ଚଳରେ କେମିତି ରହିଛି ବର୍ଷାର ତାଣ୍ଡବ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଗତ 48 ଘଣ୍ଟା ଧରି ଆମେ ଦେଖିଛେ ଭାରୀ ବର୍ଷାକୁ ସାମ୍ନା କରିଛି ପୁରୀ ଜିଲ୍ଲା, ପିପିଲିର ଚିତ୍ର କ'ଣ ଏବେ? ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ କେବଳ ପିପିଲି କଥା ଯଦି କହିବା ଆମେ ନୁହେଁ, ପିପିଲି, ଡେଲାଙ୍ଗ, କଣାସ ଏବଂ ସତ୍ୟବାଦୀ ଅଞ୍ଚଳରେ ଭୟଙ୍କର ବର୍ଷା, ଯାହା ଆମେ କହିବା କି କେବଳ କଲୋନୀ ନୁହେଁ, ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେଉଛି ଏବଂ ଚାଷ ଜମି ତ କହିଲେ ନସଲେ ଭର। ଆମେ ଯଦି କଣାସ କଥା କହିବା, ଏବେ ଅଣ୍ଟା ସଳକି ଆସୁଥିବା ବେଳେ ପୁନର୍ବାର ଏ ଯୋଉ ବର୍ଷା ପୁନର୍ବାର ଚାଷୀମାନଙ୍କର ଅଣ୍ଟାକୁ ଭାଙ୍ଗି ଦେଇଛି ମଧ୍ୟ କହିଲେ କିଛି ଭୁଲ ହବନି। ଆମେ ସତ୍ୟବାଦୀ କଥା ଯଦି କହିବା, ବସ୍ଷ୍ଟାଣ୍ଡ ହଉ କିମ୍ବା କମ୍ପ୍ଲେକ୍ସ ହଉ, ସମ୍ପୂର୍ଣ୍ଣ ଜାଗାରେ ପାଣି ପାଣି। ଏବଂ ପିପିଲି କଥା ଯଦି କହିବା, ପିପିଲିରେ ମଧ୍ୟ ବିଭିନ୍ନ ଜାଗାରେ ପାଣିର ବହୁତ ସମସ୍ୟା ଦେଇଛି, ଅଧିକରୁ ଅଧିକ ବର୍ଷା ହେବାର ଏବେ ମଧ୍ୟ କଣ୍ଟିନ୍ୟୁ ଲାଗି ରହିଛି। ମୋ ପଛପଟର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଲୋକମାନଙ୍କର ଯୋଉ ସମସ୍ୟା ରହିଛି, ଘରଗୁଡ଼ିକ ବର୍ଷା ହେଉଛି। ଯାହା ଯଦି ଆମେ କହିବା ପିପିଲିର କଥା କହିବା, ସମସ୍ତ ତହସିଲଦାର ମାନଙ୍କୁ, ବିଡିଓ ମାନଙ୍କୁ ସତର୍କ ଦିଆଯାଇଛି ଏବଂ ବ୍ଲକରେ ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି କୌଣସି ପ୍ରକାର କିଛି ଅସୁବିଧା, କୌଣସି ପ୍ରକାର କିଛି ଅଘଟଣ ନ ଘଟେ ପାଇଁକା ତତ୍ପରତା ସହିତ ତୀକ୍ଷ୍ଣ ନଜର ରଖିଛନ୍ତି ପ୍ରଶାସନ। ସଂଗ୍ରାମ, ଅରୁଣ, ସକାଳୁ ଆଜି ବର୍ଷାର ପରିମାଣ କିଛିଟା କମିଥିଲା, ପାଗ ବଦଳିଯିବ ଏମିତି ଆଶା କରାଯାଉଥିଲା, ବର୍ତ୍ତମାନ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି କି ଏକ? ଦୁଇ ନମ୍ବର, କେଉଁ ପଞ୍ଚାୟତ ଗୁଡ଼ିକ ବା କେଉଁ ଗାଁ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବେ? ଦେଖନ୍ତୁ ଆମେ ଯଦି କଣାସ କଥା କହିବା, କଣାସର ପାଖାପାଖି 2 ପଞ୍ଚାୟତର ଏବେ ମଧ୍ୟ ବର୍ଷା ତାର ପାଣି ଭିତରେ ସେମାନେ ରହିଛନ୍ତି। ଯେହେତୁ ଅଧିକ ବର୍ଷା କହିଲେ ମଧ୍ୟ ନାହିଁ, କିନ୍ତୁ ରାସ୍ତାଘାଟରେ ଆଣ୍ଠୁ ହିସାବରେ ପାଣି ରହୁଛି। ସେହିଭଳି ସତ୍ୟବାଦୀ ଯଦି କଥା କହିବା, ଆମେ ଚୁଟିପଟଣା, ବାଦଲପୁର ଏବଂ ପଦ୍ମପୁର ଭଳି ବିଭିନ୍ନ ଗାଁରେ ମଧ୍ୟ ବିଲବାଡ଼ି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲାଣି, ଯାହା ଆମର ସୂଚନା ମଧ୍ୟ ଥିଲା। ଏବଂ ଦ୍ୱିତୀୟ କଥା ପିପିଲି କଥା ଯଦି କହିବା, ପିପିଲି ଏନ୍ଏସି ମଧ୍ୟରେ 2-3 ୱାର୍ଡରେ ମଧ୍ୟ ଘରେ ପଶିଯାଇଥିବାର ପାଣିର ଦୃଶ୍ୟ ଆମ ପାଖକୁ ଆସିଛି। ଏବଂ ସେହିଭଳି କଲ୍ୟାଣପୁର କଥା ଯଦି କହିବା, ସ୍ୱତନ୍ତ୍ର ଭାବରେ ପିପିଲି ଶାସକଙ୍କ ନିକଟ କଲ୍ୟାଣପୁରରେ ଯଦି ଆଣ୍ଠୁ ହିସାବରେ ପାଣି ସେ ଗାଁକୁ ଯିବା ପାଇଁ ହେଲେ ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ କଥା ଚାଷ ଜମି କଥା ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଏବେ ବୁଡ଼ିବାର ଦୃଶ୍ୟ ମଧ୍ୟ ଆସୁଛି। ଏବଂ ବର୍ଷାର ପରିମାଣ କଥା ଯଦି କହିବା, ବିଭିନ୍ନ ଜାଗାରେ ଗତ ରାତି ଠାରୁ ମଧ୍ୟ ପ୍ରବଳ ବର୍ଷା ହେଉଛି, ଏବେ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ଲାଗି ରହିଛି। ସଂଗ୍ରାମ, ଅରୁଣ, କାର୍ତ୍ତିକ ମାସ ଚାଲିଛି, ବିଭିନ୍ନ ଗାଁରେ, ଗ୍ରାମାଞ୍ଚଳରେ ମହିଳାମାନେ, ବୃଦ୍ଧାମାନେ, ବୟସ୍କମାନେ ସକାଳୁ ସକାଳୁ ପୋଖରୀକୁ ଯାଇ ସ୍ନାନ କରିବା, ଆସିବା, ରାଇ ଦାମୋଦର ପୂଜା କରିବା, ତ ଲଗାଣ ବର୍ଷା ସେମାନଙ୍କ ଜୀବନକୁ ମଧ୍ୟ କେତେ ଦୁର୍ବିସହ କରିଛି, ସେମିତିକି ଚିତ୍ର ସାମ୍ନାକୁ ଆସିଛି କି? ନିଶ୍ଚିତ ଭାବରେ କଥା କି ଅଳ୍ପ ଆଉ କେତେଟା ଦିନ ପରେ ଆମର ପ୍ରସିଦ୍ଧ କାଳୀ ପୂଜାଙ୍କର ଯାହା ରହିଛି ବୀରଗୋବିନ୍ଦପୁରରେ କାଳୀ ପୂଜାଙ୍କର, ସେଥିରେ ମଧ୍ୟ ଭକ୍ତମାନଙ୍କ ଭିତରେ ଏକ ଭାବନା ମଧ୍ୟ ସୃଷ୍ଟି ହେଲାଣି କିଭଳି ଭାବରେ କରିବେ। ଏବଂ ଯୋଉ କାର୍ତ୍ତିକ ଯୋଉ ବ୍ରତ କଥା କହୁଛନ୍ତି ଆପଣ, ନିଶ୍ଚିତ ଭାବରେ ଘରୁ ତ ବାହାରି ହଉନି ବ୍ରତ କରିବା ପାଇଁକା, ନିଶ୍ଚିତ ଭାବରେ କଷ୍ଟଦାୟକ ହେଉଛି। ଦ୍ୱିତୀୟ କଥା କହିବା, ମେଡିକାଲ ଅବସ୍ଥା ହଉ, ଏବଂ ହଁ ଆଉ ଏକ କଥା, ପୁରୀ ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ ଏବଂ ବନ୍ଦ କରାଯାଇଛି, ପ୍ରଶାସନ ତରଫରୁ ଚିଠି
ଏସ୍ଟିସି ମାଧ୍ୟମରେ ସମସ୍ତଙ୍କୁ ବନ୍ଦ କରା ଦିଆଯାଇଛି। କିନ୍ତୁ ଦ୍ୱିତୀୟ କଥା ରହିବ ଯିବା ଆସିବା ଏବଂ ନିଶ୍ଚିତ ଭାବରେ ପ୍ରଭାବ ରହିଛି ଏବଂ ଆଜି ଯାହା ସକାଳୁ ଦେଖାଯାଇଛି ସତ୍ୟବାଦୀ ଏବଂ କଣାସ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବିଜୁଳି ଏବଂ ପ୍ରବଳ ବର୍ଷା ମଧ୍ୟ ରହିଛି। ଗତ ରାତିଠାରୁ ଆମେ ଯାହା ଅନୁଭବ କରୁଥିଲୁ ଏବଂ ଆମ ପାଖକୁ ଯେତିକି ସୂଚନା ଆସିଥିଲା ଆମେ ଯାହା ଅନୁମାନ କରିଥିଲୁ ନିଶ୍ଚିତ ଭାବରେ ସତ୍ୟବାଦୀ କଣାସ ଡେଲାଙ୍ଗ ଅଞ୍ଚଳରେ ଅତି ପ୍ରବଳରୁ ଅତି ପ୍ରବଳ ଗତ ରାତିରୁ ମଧ୍ୟ ବର୍ଷା ହେଉଛି। ସଂଗ୍ରାମ ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।